2023 ମସିହାର ହକି ବିଶ୍ୱକପ୍ ସମୟରେ ରାଉରକେଲାରେ ବିମାନ ସେବା ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା। ସ୍ମାର୍ଟ ସିଟି ହେବା ସତ୍ତ୍ୱେ ଗତ 2 ମାସ ଧରି ବିମାନ ସେବା ବନ୍ଦ ରହିଛି। କ'ଣ ଏଥିପାଇଁ ରାଉରକେଲା ଆଜି ଏ ଅଜବ ପରିସ୍ଥିତିର ସମ୍ମୁଖୀନ ହେଉଛି? ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ସୃଷ୍ଟି କରୁଛି। କିଏ କରିବ ଲୋକଙ୍କୁ ସନ୍ତୁଷ୍ଟ? କିନ୍ତୁ ଗତ 2 ମାସ ଧରି ବିମାନ ସେବା ବନ୍ଦ ରହିଛି। ହେଲେ କାହିଁକି? ଗତ 2 ମାସ ଧରି କୌଣସି ବିମାନ ଚଳାଚଳ କରୁନାହିଁ। କାହିଁକି ଏଥିରେ କିଏ ବି ଧ୍ୟାନ ଦେଉନାହାନ୍ତି? ଗତ 2 ମାସ ଧରି କୌଣସି ବିମାନ ଚଳାଚଳ କରୁନାହିଁ, ଯାହା ଯୋଗୁଁ ସ୍ଥାନୀୟ ଲୋକ, ଛାତ୍ର ଏବଂ ଶିଳ୍ପପତିମାନେ ବିରକ୍ତ। ଏହା ପାଇଁ ଦାୟୀ କିଏ? ରାଉରକେଲାରେ NIT, BPUT କ୍ୟାମ୍ପସ ଭଳି ବଡ଼ ବଡ଼ ପ୍ରତିଷ୍ଠାନ ଏବଂ ବିର୍ସାମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ଭଳି ଜାତୀୟ ସ୍ତରୀୟ ସୁବିଧା ରହିଛି। ଏବେ ବିମାନ ସଂଯୋଗର ଅଭାବ ସହରକୁ ପଛକୁ ଠେଲି ଦେଇଛି। ଏତେ ବଡ଼ ପ୍ରତିଷ୍ଠାନ ଥାଇକି ବି ବିମାନ ଚଳାଚଳ ବନ୍ଦ, ତାହେଲେ ସ୍ମାର୍ଟ ସିଟିର ମାନ୍ୟତା ପାଇକି କିଛି ଲାଭ ନାହିଁ। ରାଉରକେଲା ପ୍ରତି ଏତେ ବଡ଼ ଅନ୍ୟାୟ କାହିଁକି କରାଯାଉଛି? ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି କାହିଁକି? ବିଜେପି ସରକାର ରଙ୍ଗ ବଦଳାଇବା ସହ ଲୋକଙ୍କୁ ଭକୁଆ ବୁଲଉନି ତ? NIT ରାଉରକେଲାରେ ପଢୁଥିବା ଭାରତ ଏବଂ ବିଦେଶର ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଏ ବୁଝିବ ଏ ସମସ୍ୟା? ରାଉରକେଲାକୁ ସ୍ମାର୍ଟ ସିଟିର ମାନ୍ୟତା ମିଳିଛି, କିନ୍ତୁ ବିମାନ ସଂଯୋଗ ବିନା ଏହା କେତେ ସ୍ମାର୍ଟ ସିଟି? ସରକାର ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ନେବେ କି? ନା ରାଉରକେଲାର ଲୋକମାନେ ଏପରି କଷ୍ଟ ଭୋଗିବେ? ନା ରଙ୍ଗ ବଦଳାଇବା ସହ ଲୋକଙ୍କୁ ଭକୁଆ ବୁଲେଇ ଛାଡ଼ିବେ?